ପରିବା ବିକାଳୀଙ୍କ ଅଡିକାର ଅଡିକାରରେ ବିକ୍ରି କରନ୍ତି ନାଲି ଶାଗ। ଚାଷ କରିବା ଏକ ସମ୍ମାନର ବିଷୟ। ଥମ୍ବନେଲ୍ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି, କିନ୍ତୁ କଥାଟି ସତ। ପରିବା ବିକାଳୀ ଅଡିକାରରେ ବିକ୍ରି କରନ୍ତି ଶାଗ। ପ୍ରତିଦିନ ଅଡିକାରରେ ଆସି ଶାଗ ବିକ୍ରି କରନ୍ତି ଚାଷୀ। ଚାଷ କରିବା ସମ୍ମାନର ବିଷୟ ବୋଲି ଚାଷୀ ଜଣକ ନିଜେ କୁହନ୍ତି। ଆପଣ ଭାବୁଥିବେ ଅଡିକାର ପୁଣି ପରିବା ବିକାଳୀ, କାରଣ ଜଣେ ଧନୀ ବ୍ୟକ୍ତି ବି ଅଡିକାରର ମାଲିକ ହେବାକୁ ଦୁଇଥର ଭାବିବେ। ଅଡିକାର ପାଇଁ ଆବଶ୍ୟକତା ପଡ଼ିଥାଏ ମୋଟା ଅଙ୍କର ଟଙ୍କା। କିନ୍ତୁ ଏପରି ଜଣେ ଚାଷୀ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏବଂ ନିଜର ସ୍ୱପ୍ନକୁ ସାକାର କରିଛନ୍ତି। ଚାଷୀଙ୍କ ନାମ ସୁଜିତ। ସୁଜିତ ପ୍ରାୟ 10 ବର୍ଷ ହେବ ଚାଷ କରୁଛନ୍ତି, ଯିଏକି ରାସ୍ତା କଡ଼ରେ ଅଡି ଗାଡ଼ିରେ ଆସୁଛନ୍ତି, ପରିବା ବିକୁଛନ୍ତି। ଏବେ ଏହି ଚାଷୀଙ୍କ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଆଉ ଶାଗ ବିକ୍ରି କରିସାରିବା ପରେ ନିଜ କାର୍‌ରେ ପୁଣି ଥରେ ଫେରି ଯାଉଛନ୍ତି। ସୁଜିତ ସେୟାର କରିଥିବା ଭିଡିଓରେ ସେ ନିଜେ ଅଡିରେ ଆସି ମାର୍କେଟରେ ପହଞ୍ଚନ୍ତି, ଏହାପରେ ରାସ୍ତା କଡ଼ରେ ଏକ ପ୍ଲାଷ୍ଟିକ ଚାଦର ପକାଇ ଦେଉଛନ୍ତି। ଅଡି ଏ4ରୁ 37 ଥିବା ନାଲି ଶାଗ ବାହାର କରି ତାକୁ ସଜାଇ ରଖୁଛନ୍ତି, ଏହାପରେ ନିଜ ଚପଲ ଖୋଲି ସେ ବି ସେଠାରେ ବସି ଯାଉଛନ୍ତି। ଏହିସବୁ ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥାନ୍ତି ସୁଜିତ। ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ପାଖାପାଖି 2 ଲକ୍ଷ। ସେହିପରି ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ଥିବା ବେଳେ ସେଥିରେ ତାଙ୍କର 5 ଲକ୍ଷ ଫଲୋଅର୍ସ ଅଛନ୍ତି। ଅନେକ ପ୍ରଶଂସକ ସୁଜିତଙ୍କୁ କମେଣ୍ଟ ମଧ୍ୟ କରିଛନ୍ତି। କେହି କେହି ଲେଖିଛନ୍ତି କି ସତେଜ ପରିବା ଚାଷ କରି ତାହାକୁ ବିକ୍ରି କରିବା ସତରେ ଖୁବ୍ ସମ୍ମାନର ବିଷୟ। ଆଉ ଜଣେ ଲେଖିଛନ୍ତି, ଆପଣ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚୟ ମିଳିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।